ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଆମର ପ୍ୟାକିଂ ଚାଲିଛି। ତ ଆମେ କୁଆଡ଼େ ଗୋଟେ ଯିବୁ ଦଶହରାରେ, ତ ସେଇଟା ଆଗକୁ ସରପ୍ରାଇଜ୍ ରହିଛି, ଆପଣଙ୍କୁ ଦେଖାଇବୁ। ତ ଏଇଟା ମାନେ ମୋ ପାଇଁ ତ ସରପ୍ରାଇଜ୍। ଆଉ କ'ଣ ସବୁ ଏନ୍ଜୟ କରୁଛୁ, କ'ଣ କରୁଛୁ, ଆପଣଙ୍କୁ ସବୁ ପାର୍ଟ ପାର୍ଟ କରିକି ଆମେ ବ୍ଲଗ୍ରେ ଆଣିବୁ। ଆପଣମାନେ ନିହାତି ଦେଖନ୍ତୁ। ଆଉ ଏଠି ସବୁ ପ୍ୟାକିଂ ରେଡ଼ି ହୋଇଯାଇଛି ମୋର, ଏବେ ଆମେ ବାହାରିବୁ। ଆଉ ଦେଖନ୍ତୁ, ଏଠି ମୁଁ ଆଉ ମୋ ପୁଅର, ମୋର, ମୋ ହଜବେଣ୍ଡଙ୍କର ସବୁ କରେଇ ଦେଇଛି। ତ ସବୁ କିଛି ମୋର ରେଡ଼ି ହୋଇଯାଇଛି। ଆଉ ଏଇଟା ମୋର ଦେଖନ୍ତୁ ମେକଅପ୍ ପାଉଚ୍। ତ ୟା ଦେହରେ ମୁଁ ମୋର ସବୁ ମେକଅପ୍ ଜିନିଷ ପୁରା ଭର୍ତ୍ତି କରିଦେଇଛି। ତ ମୋର ଲିପଷ୍ଟିକ୍, ଆଉ ମୋର ଯେଉଁ ମାନେ ଟିକିଲି, ରବର, ଆଉ ମୋର ଯେଉଁ ହାଇଲାଇଟର୍, ମସ୍କରା ହାଇଲାଇଟର୍, ଯାହା ବି ସବୁ ମୁଁ ଏଇ ଗୋଟେ ବ୍ୟାଗ୍ରେ ସବୁ କ୍ଲଚର୍ କରିକି ସବୁ ମୋର ରେଡ଼ି ହୋଇଯାଇଛି। ୟା ଦେହରେ ମୁଁ ନେଇଯିବି। ଆଉ ଫାଇନାଲି ଦେଖନ୍ତୁ, ଏବେ ଟାଇମ୍ ହୋଇଛି 3:40। ତ ମୁଁ ବାହାରିଲି। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ଆପଣମାନଙ୍କୁ ଦେଖି ଦେଖନ୍ତୁ। ଚିଜ୍ ଫିଜ୍ ସବୁ ନେଇଆସି ଘରେ ବସି ବନେଇଲି। ଚାଲ ଚାଲ ତମେ ତ ହସ ନଥିଲା Yeah.